ଭାରତ ବାଂଲାଦେଶ ତୃତୀୟ ଦିନିକିଆରେ ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ। ତୃତୀୟ ଦିନିକିଆରେ ଇଶାନ କିଶାନଙ୍କ ଦ୍ୱିଶତକ କ୍ୟାରିୟର ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି ସେ। 126 ବଲ୍ରେ ଦ୍ୱିଶତକ ହାସଲ କରିଛନ୍ତି ଇଶାନ କିଶାନ। 210 ରନ୍ କରି ଆଉଟ୍ ହୋଇଛନ୍ତି ସେ। 126 ବଲ୍ରୁ ହାସଲ କରିଛନ୍ତି ରେକର୍ଡ ଦ୍ୱିଶତକ। କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି ଇଶାନ କିଶାନ। 126 ବଲ୍ରେ ଦ୍ୱିଶତକ ହାସଲ କରିଛନ୍ତି ଇଶାନ କିଶାନ। 210 ରନ୍ କରି ଆଉଟ୍ ହୋଇଛନ୍ତି ଇଶାନ। ଭାରତ ବାଂଲାଦେଶ ତୃତୀୟ ଦିନିକିଆରେ ବିସ୍ଫୋରକ ବ୍ୟାଟିଂ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ ତୃତୀୟ ଦିନିକିଆରେ ଇଶାନ କିଶାନଙ୍କ ଦ୍ୱିଶତକ। କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି ଇଶାନ କିଶାନ। 126 ବଲ୍ରେ ଦ୍ୱିଶତକ ହାସଲ କରିଛନ୍ତି ସେ। ଅଧିକ ଆଲୋଚନା କରିବା ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଅଛନ୍ତି। ପ୍ରଭଞ୍ଜନ, ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ କିଭଳି ଦେଖନ୍ତି? ହଁ ଦେଖନ୍ତୁ, ମତେ ତ ଲାଗେ ଏଇ ଏରାରେ ଆମର ଇଣ୍ଡିଆନ ଟିମ୍ରେ ସିଏ ବହୁତ ନମ୍ବର ୱାନ୍ ୱିକେଟ୍ କିପର କମ୍ ବ୍ୟାଟ୍ସମ୍ୟାନ୍। ଆଉ ଇଏ ଆଗରୁ ବି ଡୋମେଷ୍ଟିକରେ ବି ବହୁତ ଭଲ ରନ୍ କରିଛନ୍ତି, ଇଣ୍ଟରନ୍ୟାସନାଲ ମ୍ୟାଚେସ୍ରେ ବି ଭଲ ରନ୍ କରିଛନ୍ତି। ଆଉ ମତେ ଲାଗୁଛି ହି ଇଜ୍ ଭେରି ୟଙ୍ଗ୍, ଆଉ ଏମିତି ବି ସିଏ ଆଗକୁ ବହୁତ ଅଧିକା ରନ୍ ଏମିତି କରିବେ। ପ୍ରଭଞ୍ଜନ, ତାଙ୍କର ଏଇ ବିସ୍ଫୋରକ ବ୍ୟାଟିଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ, କାରଣ ଏବେ ପୁରା ଫର୍ମରେ ଅଛି ଇଣ୍ଡିଆ ଟିମ୍। ଯେତେବେଳେ ସେ 26 ବଲ୍ରେ ଦ୍ୱିଶତକ ହାସଲ କରିଛନ୍ତି, ତାଙ୍କ କ୍ୟାରିୟରରେ ମଧ୍ୟ ଏହା ପ୍ରଥମ। ନିଶ୍ଚୟ ଆଜ୍ଞା, କାରଣ ୱାନ୍ଡେରେ 200 ମାରିବା ବହୁତ କମ୍ ଲୋକ ଅଛନ୍ତି ଇଣ୍ଡିଆରେ। ସଚିନ ତେନ୍ଦୁଲକର, ରୋହିତ ଶର୍ମା ଆଉ ଇଶାନ କିଶାନ, ମତେ ଲାଗୁଛି ଏଇଟା ଗୋଟେ ଭଲ ପ୍ରେରଣା ରହିବ ସମସ୍ତଙ୍କୁ ଯେ କି ଇଣ୍ଡିଆନ ଟିମ୍ରେ, କାରଣ ୟା ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ଦୁଇଟା ଯାକ ମ୍ୟାଚ୍ ଆମେ ବାଂଲାଦେଶ ଠାରୁ ହାରିଯାଇଛୁ। ସେଇଟା ଗୋଟେ ବୁଷ୍ଟ ହେଲା ଯେ ଆମର ଗୋଟେ ପ୍ଲେୟାର ୟଙ୍ଗ ପ୍ଲେୟାର ଇଶାନ କିଶାନ 200 ମାରିଛନ୍ତି ୱାନ୍ଡେରେ। କିନ୍ତୁ ଆପଣଙ୍କୁ ଲାଗୁଛି ପୁରା ଫର୍ମରେ ଅଛି ବର୍ତ୍ତମାନ, ଟିମ୍ ଫର୍ମରେ ଅଛି, ଇଶାନ କିଶାନଙ୍କ ବ୍ୟକ୍ତିଗତ ସ୍କୋରକୁ କିଭଳି ଦେଖୁଛନ୍ତି ଆପଣ? ତାଙ୍କୁ ବର୍ତ୍ତମାନ ସମୟରେ ଏଇ ପ୍ରେରଣା ଯାହା ଆପଣ କହୁଛନ୍ତି ସମସ୍ତଙ୍କୁ ଯୋଗାଇବ, କିନ୍ତୁ ତାଙ୍କର ଏଇ ଫର୍ମକୁ କିଭଳି ଆପଣ ବୟାନ କରିବେ? ନିଶ୍ଚୟ ଆଜ୍ଞା, କାରଣ ଭଲ ଫର୍ମରେ ଅଛନ୍ତି, କାରଣ ଭଲ ଫର୍ମରେ ନଥିଲେ 126 ବଲ୍ରେ 200 ମାରିବା ଏତେ ସହଜ ନୁହେଁ, ଆଉ ଖାସ କରିକି ୱାନ୍ଡେରେ। ଆଉ ଫାର୍ଷ୍ଟ ଦୁଇଟା ମ୍ୟାଚ୍ ଇଣ୍ଡିଆ ହାରିକି ବି ଏଇଭଳିଆ ପଜିଟିଭ ବ୍ୟାଟିଂ କରିବା ହେଉଛି ଗୋଟେ ବହୁତ ବଡ଼ କଥା। ଆଉ ମତେ ଲାଗୁଛି ଯେ ଆଗକୁ ଇଶାନ କିଶାନଙ୍କୁ ଟେଷ୍ଟରେ ହଉ, T20ରେ ହଉ, ୱାନ୍ଡେରେ ହଉ, ସବୁ ଫର୍ମାଟରେ ବି ଟେଷ୍ଟ କରିବା କଥା। ଆଜ୍ଞା, କିନ୍ତୁ ଜଣେ ପ୍ଲେୟାର ହିସାବରେ ଆପଣ କିଭଳି ଦେଖନ୍ତି? ଏଇଟା ଏତେ ଇଜି ନୁହେଁ, କାରଣ ଆପଣ ଫର୍ମରେ ରହିବେ, ପୁଣି ଦ୍ୱିଶତକ ହାସଲ କରିବେ, ଏତେ ଇଜି ନୁହେଁ, ସେଥିପାଇଁ ମେଣ୍ଟାଲି ମଧ୍ୟ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ନିଶ୍ଚୟ ଆଜ୍ଞା, ମେଣ୍ଟାଲି ଖାଲି ମୁଁ କହିବିନି, ମେଣ୍ଟାଲି ଆଣ୍ଡ ଫିଜିକାଲି ବି ଆପଣଙ୍କୁ ସେତିକି ଟଫ୍ ହେବାକୁ ପଡ଼ିବ, କାରଣ ଆପଣ 4-6 ମାରିବାକୁ ବଳ ବି ଦରକାର, ସିଙ୍ଗିଲ ଡବଲ ଟ୍ରିପଲ ରନ୍ ବି ଦୌଡ଼ୁଛନ୍ତି ସେ। ଆଉ ମତେ ଲାଗୁଛି ହି ଇଜ୍ ଭେରି ୟଙ୍ଗ, ଆଉ ଏଇଭଳିଆ ସେ ରନ୍ କରି ଚାଲିବେ ଆଗକୁ ଇଣ୍ଡିଆ ପାଇଁ। କିନ୍ତୁ ପ୍ରଭଞ୍ଜନ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଟିମ୍ ଇଣ୍ଡିଆର? ଦେଖନ୍ତୁ ଆଜିକା ଫର୍ମାଟରେ ଆପଣ ଦେଖନ୍ତୁ, ଏନି ଫର୍ମାଟରେ ହଉ, ୱାନ୍ ଡେ ହଉ, ଟେଷ୍ଟ ହଉ, କି T20 ହଉ, ଯେତେ ରନ୍ ବି ଗୋଟେ ଟିମ୍ ଫାର୍ଷ୍ଟ ଟିମ୍ କରୁଛି, ସେଇଟା ବି କେବେ ଆଗକୁ ଯେମିତି ଥିଲା ଯେ 250 ରନ୍ କରୁଥିଲେ ଗୋଟେ ଟିମ୍ ଜିତି ହଉଥିଲା, କିନ୍ତୁ ଏବେ ଯେତେ ରନ୍ କରନ୍ତୁ ନା କାହିଁକି ଲାଷ୍ଟ ବଲ୍ ଯେପର୍ଯ୍ୟନ୍ତ ନ ପଡିଛି ସେକେଣ୍ଡ ନା ଆପଣ ରାଉଣ୍ଡର, କେବେ ବି କହିହବନି, ମୁଁ କହିବିନି ଯେ ଇଣ୍ଡିଆ ଏଇଟା ଗୋଟେ ବଡ଼ ସ୍କୋର କରିକି ଜିତିଯିବ ବୋଲି। ଟଫ୍ ଲାଗିବ, କାରଣ ତାଙ୍କର ବି ସେମିତି ପଜିଟିଭ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବାଂଲାଦେଶ ଟିମ୍ର। ଆଉ ଗୋଟେ କଥା ପ୍ରଭଞ୍ଜନ, ବର୍ତ୍ତମାନ ସମୟରେ ଆପଣ ଯେମିତି କହୁଛନ୍ତି ବାଂଲାଦେଶରେ ମଧ୍ୟ ପଜିଟିଭ ପ୍ଲେୟାର ଅଛନ୍ତି, ଦମଦାର ପ୍ଲେୟାର ଅଛନ୍ତି, କିନ୍ତୁ ଇଶାନ କିଶାନଙ୍କର ଏ ଦମଦାର ପ୍ରଦର୍ଶନ ଜଣେ ୟୁଥ୍ ପ୍ଲେୟାର ହିସାବରେ ଅନ୍ୟମାନଙ୍କୁ, ନୂଆ ନୂଆ ପ୍ଲେୟାର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିହାତି ଭାବରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ କି? ନିଶ୍ଚୟ ଆଜ୍ଞା, କାରଣ ମୁଁ ଯେମିତି କହୁଥିଲି ଆଗରୁ ସେ ବହୁତ ୟଙ୍ଗ ଅଛନ୍ତି, ଆଉ ଏତେ ୟଙ୍ଗ ଏଜ୍ରେ ଗୋଟେ ଏତେ ବଡ ଆଚିଭ୍ କରିଛନ୍ତି। ଆମର ଡୋମେଷ୍ଟିକ ପ୍ଲେୟାର ମାନଙ୍କ ପାଇଁ ମୁଁ ବି କହିବି, ଆମର ଯେଉଁମାନେ ଏବେ ରଞ୍ଜି ଟ୍ରଫି 4 ଡେ ଚାଲି ଆରମ୍ଭ ହବ 2 ଦିନ ପରେ, ସେଇଟା ବି ଗୋଟେ ପ୍ରେରଣା ରହିବ ଯେ ଯଦି ସିପ୍ କରିପାରୁଛି ଆମେ କାହିଁକି କରିପାରିବାନି ଡେଜ୍ ମ୍ୟାଚ୍ରେ। କିନ୍ତୁ ଆଉ କ'ଣ ଆବଶ୍ୟକତା ରହୁଛି ଆପଣଙ୍କୁ ଲାଗୁଛି ବର୍ତ୍ତମାନ, ଯଦି ପ୍ଲେୟାରଙ୍କ ସ୍ଥିତି ଦେଖିବେ ଆଉ କ'ଣ ଦରକାର ଅଛି? ଦେଖନ୍ତୁ ସେମିତି ତ ମୁଁ କହିପାରିବିନି ଦରକାର, କିନ୍ତୁ ମେନ୍ଲି ଗୋଟେ ହଉଛି ମେଣ୍ଟାଲି ଫିଟ୍ ହବା ଦରକାର ଆଉ ଫିଜିକାଲି ଫିଟ୍ ହବା ଦରକାର। ନୋ ଡାଉଟ୍ ଇଣ୍ଡିଆନ ଟିମ୍ ଆଗରୁ ଯେମିତି ଥିଲା ଯେ ସଚିନ ତେନ୍ଦୁଲକର ଆଉଟ୍ ହେଇଯାଉଥିଲେ ଟିମ୍ ହାରି ହଉଥିଲା, ଏବେ ସେମିତି ନାହିଁ, ଇଚ୍ ଆଣ୍ଡ ଏଭ୍ରି ବ୍ୟାଟ୍ସମ୍ୟାନ୍ ତାଙ୍କ ଡେରେ ମ୍ୟାଚ୍ ୱିନର ଅଛନ୍ତି। ମୁଁ ଖାଲି କହିବି ଯେ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିବ, ଟିକେ ଷ୍ଟ୍ରଙ୍ଗ ହବା ଦରକାର, ନିଶ୍ଚୟ ଇଣ୍ଡିଆ ଟିମ୍ ଭଲ କରିବ ଆଗକୁ। ପ୍ରଭଞ୍ଜନ, ଅନେକ ସମୟ ଦେଖାଯାଏ ପ୍ଲେୟାର ମାନେ ଗୋଟେ ଗୋଟେ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି, ଅନ୍ୟ ଏକ ମ୍ୟାଚ୍ରେ
प्रदर्शन निराशजनक थाए तेणु गोटे कनसीस्टेंट रहा दरकार गोटे मानते कंपेरेटिवली गोटे भल करवा दरकार से कौन दरकार हो बर्तमान समय देखो सब प्लेयर तो चाहते कनसीस्टेंसी परफर्म करने को बैटिंग रन करने को बोलिंग विकेट नाक कि इंडियन टीम ए इंडियन टीम अच्छी मत लगुच समस्ते मैच विनर अच्छा मेन्टाली फिट हवा दरकार निजर विश्वास रखा दरकार जे हाँ आम इंडिया टीम की नहीं कि आगू आगुरी आगू जापरू बहुत बहुत धन्यवाद आम सहित थे प्रभंजन मल्लिक थे पूर्वचंद रणजी खेला कि गोटे भल खबर समस्त कहते कि जो मैंने नुआ प्लेयर आूथ मान गोटे भल खबर तृतीय दिनिकिया ईशान किशन विस्फोरक बैटिंग देखा मिली तृतीय दिनिकिया ईशान किशन द्विशतक कारियर प्रथम द्विशतक हासिल करते ईशान किशन 126 बल में द्विशतक हासिल करते ईशान 210 रन कर आउट होती किंतु करियर ये प्रथम द्विशतक जहां समस्त को निहती भाव प्रेरणा जोगेबा।